അയാളെ ശൂണിയേ କ'ଣ ଦରକାର? ବର ଦରକାର ନା କନ୍ୟା ଦରକାର? କନ୍ୟା ଦରକାର। ଆପଣଙ୍କ ପୁଅର କେତେ ବୟସ? ମୁଁ ବାହା ହେଇନି ବିଲକୁଲ, ପୁଅ ନା ଗୋପାଳିଆ ଦେଇଦେଲିଣି, ପୁଅ ପକେଇ ନାହାନ୍ତି। ତା ମାନେ ଆପଣ ନିଜ ପୁଅ ପାଇଁ କନ୍ୟା ଖୋଜିବାକୁ ଆସିନାହାନ୍ତି? ତାହେଲେ କ'ଣ ପଡ଼ୋଶୀ ପାଇଁ ଆସିଛନ୍ତି? ସେକଥା ଜମା କୁହନା, ତାର ତିନିଟା ସ୍ତ୍ରୀ, ସେକଥା ଜମା କୁହନା, ମୋର ସ୍ତ୍ରୀ ଓର ଶୂନ୍ୟ। ତାହେଲେ ପଡ଼ୋଶୀଠୁ ଗୋଟେ ସ୍ତ୍ରୀ ମାଗି ଆଣି କାମ ଚଳେଇ ଦେଲେନି, ଏଠି କାହିଁକି ଆସିଲେ? ସେ ସମ୍ଭବ ନୁହେଁ ଆଜ୍ଞା। କାହିଁ କ'ଣ ହେଇଛି କି? ତାର ସବୁ ସ୍ତ୍ରୀଙ୍କର ବୟସ ଗୁଡ଼ା 40 ହେଇଗଲାଣି। ତାହେଲେ ଆପଣଙ୍କୁ କେତେ ବୟସର ସ୍ତ୍ରୀଟେ ଦରକାର? ମୋତେ 16 ବର୍ଷ ହେଲେ ଟିକେ ଭଲ ହୁଅନ୍ତା। ହ୍ୱାଟ୍? ଆଜ୍ଞା। ପାଣି କାମଟା ଭାରି ଡିଫିକଲ୍ଟ, ମାଲ ଟିକେ ଅଧିକା ଲାଗିବ। ମାଲ କେତେ ଲାଗିବ? ଏଇ 30 ଖଣ୍ଡେ। ମାନେ ଶହ ନା? ହଁ ଆଜ୍ଞା, ଶହର ଆଉ ଯୁଗ ନାହିଁ, ହ ଦରକାର। ହଁ ମାନେ ଟିକେ କମେଇଲେ ହବନି ଟିକେ? ଯେତେ କମିବ ମାଲ ସେତେ ବଢ଼ିବ କନ୍ୟାର ବୟସ। ରଖିଦେଇଦେବନି, ହଁ ଏ 10 ଥାଉ, ଆଉ ଯା ବାକି ରହିଲା ପରେ ଦେଖିବା ଆଉ। ଆଜ୍ଞା, ଏଇଟା ତେଜରାତି ଦୋକାନ ନୁହଁ ଯେଉଁଠି ବାକିରେ କାମ ଚଳିବ। ଫୁଲ୍ ପେମେଣ୍ଟ ଦରକାର ଆଜ୍ଞା, ସାଙ୍ଗେ ସାଙ୍ଗେ ଫୁଲ୍ ପେମେଣ୍ଟ, କଡ଼କ ପେମେଣ୍ଟ। ହଉ ଦଉଛି। ଏଇଟା ପୁରା ମୁଁ ନେଇକିରି ଆସିଛି ଆଉ। କିନ୍ତୁ ଦେଖ ଗୋଟେ କଥା, ଯେ 16 ବର୍ଷରୁ 3 ବି କମ୍ ହବନି। ନାଇଁ ଆଜ୍ଞା, ଆପଣ ଚିନ୍ତା କାହିଁ କରୁଛନ୍ତି? 16 ବର୍ଷ ନହେଲା ମାନେ ମୁଁ 2-8 ବର୍ଷ ଯୋଗାଡ଼ କରିଦେବି। ଆଚ୍ଛା, ତମର କି ଭଳିଆ କନ୍ୟାଟେ ଦରକାର? କାଳି, ଗୋରି, ନାଟି, ଡେଙ୍ଗି, ଛୋଟି, ମୋଟି, ସେଗୁଡ଼ା ସବୁ ଦରକାର ନାହିଁ। ମାନେ ଏମିତିଆ ସ୍ତ୍ରୀଟେ ଦରକାର ଯେମିତି ସମସ୍ତେ ଗୋଟେ ଡାହାଣୀ ଭଳିଆ ତାକୁ ଅନେଇବେ ଆଉ। କ'ଣ ତମ କଥା? ମୁଁ କିଛି ବୁଝିପାରିଲିନି। ବୁଝିପାରୁନୁ? ରୁମ୍ ପାଖକୁ ଯାଇ ବୁଝେଇଦେ। ଇଏ ମୋତେ ଟିକେ ଅନାଇଲା, ତମ ଭଳିଆ ଠିକ। କ'ଣ ତମେ କହୁଛ? ତମର ହସ୍ ଫସ୍ ଶିଖଣା ଅଛି ନା ନାହିଁ? ତମେ କ'ଣ କହୁଛ କିଛି ଭାବିଚିନ୍ତି କହିପାରୁନ? ରାଗିଲେ କି ଆପଣ? ନା ମାନେ ମୋ କହିବା କଥା, ମାନେ ତମେ ଯେତେ ସୁନ୍ଦର, ମାନେ ମୋ ଭଳିଆ ଟୋକା ତ ଟୋକା ବୁଢ଼ା ବି ତ ମୁଁ ଲାଇନ୍ ଲଗେଇବି। ତମେ ଏବେ ଯାଅ, 8 ପରେ ଆସିବ, ମୁଁ ତମ ଲାଗି କନ୍ୟା ଯୋଗାଡ଼ କରିଦେବି। ନା ମାନେ 8 କାହିଁକି ଏତେ କାହିଁ ଡେରି କରିବା? ମାନେ କ'ଣ କହୁନ, ଏବେ ମନ ଖୋଲି କଥା କହିଦେଉନ। କ'ଣ କହିବି? ନାଇଁ ମାନେ ମୋର 16 ବର୍ଷିଆ କିଛି ଦରକାର ନାହିଁ। ମାନେ ତମେ ତ ରାଜି ହେଇଗଲା ଭଳିଆ ଲାଗୁଛି ମୋତେ। ମାନେ ଯଦି ଛୁଇଁବିନି ହାତକୁ, ମାନେ ଯଦି ତମେ ଯଦି କହିବ ସାଙ୍ଗେ ସାଙ୍ଗେ ମନ୍ଦିର ଯାଇକି ବାହା ହେଇପଡ଼ିବା। ତମ ପ୍ରସ୍ତାବଟା ମନ୍ଦ ନୁହଁ, କିନ୍ତୁ ମୋର ଏବେ ଟିକେ ଖରାପ ବେଳା ଚାଲିଛି। ହେ ଭଗବାନ, 8 ପରେ ରିଷ୍ଟ କଟିବ? ନା ନା, 8 ପରେ କଟିବ। ହଉ ତାହେଲେ 8 ପରେ ମୁଁ ଆଉ ଥରେ ଆସିବି ଆଉ। ଏତେ ଉମାନ ତେରି ପ୍ୟାର ରାତ ମେ ତେରି ଗୁଲ ରାତ ମେ ନାରୀ ମେ ରାତ ମେ ନାରୀ। ହ୍ୟାଲୋ, କ'ଣ କହିଲେ? ସେମାନେ ଅଯଥା ମୋତେ ଦୋଷ ଦେଉଛନ୍ତି? ଆଜ୍ଞା, ସିଏ ତ ନିଜେ ବିଷ ପିଇକି ମଲେ, ସେଥିପାଇଁ ମୁଁ କ'ଣ କରିପାରିବି? ଇଏ ମାନେ ଶୁଭ ବେଳାଟାରେ କାହିଁକି ଆଉ ବିଷ ପିଆ ପିଇ କଥା ଆଲୋଚନା ଚାଲିଛି? ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗରେ ପରେ କଥା ହେଉଛି। ଆଜ୍ଞା, ରଖୁଛି। ହଁ ଆସିଗଲ, ଯେତେ ମନ୍ଦିର ଯିବା। ହଁ ଆଉ ଡେରି କାହିଁ କରିବା? ମାନେ ଆଉ ଡେରି କରିବାନି, ଶୀଘ୍ର ପଳେଇ ଆସ। ଆମର ମୁଁ ସେଠି ବଇନା ଦେଇକି ଆସିଛି, ସେ ଆଡ଼ଭାନ୍ସ ଦେଇକି ବହିଛି, ପୂଜାରୀ ବହିଛି, ଖାଲି ଯିବା କଥା ଆଉ। ଯିବା ଯେ, ହେଲେ ଯିବା ଆଗରୁ ମୁଁ କିଛି କଥା ଟିକେ ବୁଝିନେବି। ହଁ ବୁଝ। ମୋର କିଛି ବୁଝିବା ଦରକାର ନାହିଁ, ମୁଁ ତ ବାପା ମାର ଗୋଟେ ପୁଅ, ସବୁ ଅପର୍ଯ୍ୟାପ୍ତ ସମ୍ପତ୍ତି ଆଉ। କ'ଣ ତମର LIC ଅଛି? ସେଇଟା କ'ଣ ହବ? ନାଇଁ ତମର ଯଦି ଭବିଷ୍ୟତରେ କିଛି ହେଇଯାଏ, ପୁଣି ସବୁ ତ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ ନା। ଆଉ ଥରେ ଯେଉଁ ଭୁଲଟା କରିଛି ତାକୁ ମୁଁ ଆଉ ଥରେ କରିପାରିବିନି। କି ଭୁଲ? ଏଇ ମୋର ଦ୍ୱିତୀୟ ସ୍ୱାମୀ ମରିଗଲେ, ତାଙ୍କ LIC ପଇସା ତ ମିଳିଲାନି ନା। କାହିଁକି? ବିଷ ପିଇକି ମରିଗଲେ। ଆଉ ପ୍ରଥମ ସ୍ୱାମୀଟା? ଦୌଡ଼ି ଦେଇକି ମରିଗଲେ। ଆଚ୍ଛା, ଦିଦିଟା ତମେ ବାହା ହେଇଛ, ମୋତେ ଆଗରୁ କହିନଥିଲା ଯେ, ଠିକ୍ ଅଛି। କାହିଁକି ସେମାନେ ମନେ? ସେ ଦୁଇଟାଙ୍କ ଲୋକ ଭାରି ଚୁଗୁଲିଆ ଥିଲେ। କହୁଛନ୍ତି କ'ଣ ନା, ମୋ ଜଞ୍ଜାଳରୁ ତ୍ରାହି ପାଇବା ପାଇଁ ସେମାନେ ନିଜ ନିଜ ବାଟ ବାଛି ନେଲେ। ମଲେ ତ ମଲେ, ତାଙ୍କ LIC ପଇସାଟା ମୁଁ ମିଳିଲାନି ନା। ତମେ ମାନେ ମୋ ଥାର୍ଡ଼ ସ୍ୱାମୀ,
तुमको देवी जेमती पहले रास्ते रे कि तमे टे हे जाइथिबो एथरो त एलआईसी मते किछि करि परिबै ना।